ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ନୂଆ ବର୍ଷରେ ଏକ ନୂଆ ଉପହାର ମିଳିବାକୁ ଯାଉଛି ଆମ ଓଡ଼ିଶାର ମହିଳାମାନଙ୍କୁ, ଯାହାକି ମୋହନ ଚରଣ ମାଝୀ ଦେବେ 5000 ଟଙ୍କା ଲେଖାଏଁ। ଆପଣମାନେ ଜାଣିସାରିଥିବେ କି ଏହା ହେଉଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ପଇସା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ପଇସା ଜାନୁଆରୀରେ ମିଳିବ। ଏହା ଡିସେମ୍ବର ମାସରେ ମିଳିବାର ଥିଲା, କିନ୍ତୁ କିଛି ଡିଲେ ରହିଥିବାରୁ ଏହା ଜାନୁଆରୀ ମାସରେ ମିଳିବ। କାହିଁକି ଜାନୁଆରୀ ମାସରେ ମିଳିବ, ଜାନୁଆରୀ କେତେ ତାରିଖରେ ମିଳିବ, କେଉଁ ମହିଳାକୁ ମିଳିବ, କେତେ ଲକ୍ଷ ମହିଳାଙ୍କୁ ମିଳିବ, ସବୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସୁଭଦ୍ରା ଯୋଜନା ପ୍ରାୟତଃ ପ୍ରଥମ କିସ୍ତିରେ ତୃତୀୟ ପର୍ଯ୍ୟାୟ, ଅର୍ଥାତ୍ 80 ଲକ୍ଷ ମହିଳାଙ୍କୁ ପଇସା ମିଳିସାରିଛି ଏବଂ ଚତୁର୍ଥ ପର୍ଯ୍ୟାୟରେ ପ୍ରାୟତଃ 20 ଲକ୍ଷ ମହିଳାଙ୍କୁ ମିଳିବ ଏବଂ ବାକି ଯେଉଁ ମହିଳାଙ୍କର ରିଜେକ୍ଟ ଅଛି, ସେମାନଙ୍କୁ ପଇସା ମିଳିବ ନାହିଁ, କାହିଁକିନା ସେମାନେ ଯୋଗ୍ୟ ନୁହନ୍ତି। ଏବଂ ମାର୍ଚ୍ଚରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ମାର୍ଚ୍ଚରେ ଏକାଥରକେ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ପଇସା ଛଡ଼ାଯିବ। ତେଣୁ ପ୍ରଥମ କିସ୍ତିରେ ତ 1 କୋଟି ମହିଳା ହୋଇନାହାନ୍ତି, ତେଣୁ 80 ଲକ୍ଷ ମହିଳା ପାଇଛନ୍ତି, ଆଉ 20 ଲକ୍ଷ ମହିଳା ଚତୁର୍ଥ କିସ୍ତିରେ ପଇସା ପାଇବେ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଥମ କିସ୍ତିର ପଇସା ସମସ୍ତ ମହିଳାକୁ ମିଳିନାହିଁ। ତ ସମସ୍ତଙ୍କ ମନରେ ଏକ ଡାଉଟ୍ ଅଛି କି କେବେ ମିଳିବ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା, କାହିଁକିନା ଦ୍ୱିତୀୟ କିସ୍ତି ତାରିଖ ସ୍ଥିର ହୋଇସାରିଲାଣି, ଯାହାକି ମାର୍ଚ୍ଚ ମାସରେ ମିଳିବ। ତେଣୁ ଯଦି ଆପଣମାନେ ପ୍ରଥମ କିସ୍ତି ପାଇନାହାନ୍ତି, ତ ଦ୍ୱିତୀୟ କିସ୍ତି କଦାପି ଆପଣଙ୍କୁ ମିଳିବ ନାହିଁ। ତେଣୁ ଆପଣ ଯେମିତି ଯାହା କରିକି ସବୁ ଆପଣ କ୍ଲିଅର୍ କରିଦିଅନ୍ତୁ, ଯେମିତି ଆମର ପ୍ରଥମ କିସ୍ତିର ପଇସା ଏଇ ଚତୁର୍ଥ ପର୍ଯ୍ୟାୟରେ ପାଇବେ। ତ ଦେଖିବା ଚତୁର୍ଥ ପର୍ଯ୍ୟାୟ ପଇସା କେବେ ମିଳିବ। ଆପଣ ତ ଜାଣିଛନ୍ତି କି ଡିସେମ୍ବର 25 ତାରିଖ ପାଇଁ ଡେଟ୍ ଫିକ୍ସ କରାଯାଇଥିଲା କି ଡିସେମ୍ବର 25ରେ ଚତୁର୍ଥ ପର୍ଯ୍ୟାୟ ପଇସା ମିଳିବାକୁ ଥିଲା, କିନ୍ତୁ ଏବେ କାଲି କହିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କି ଡିସେମ୍ବର 25ରେ ନୁହେଁ, ଜାନୁଆରୀ ମାସର 1 ତାରିଖରେ ବା ନୂଆବର୍ଷ ଉପଲକ୍ଷେ ମହିଳାମାନଙ୍କୁ ନୂଆବର୍ଷ ଭେଟି ଆକାରରେ 5000 ଟଙ୍କା ଲେଖାଏଁ ଦେବେ। ଏ ନୂଆବର୍ଷରେ କାହିଁ ରଖାଗଲା? ଏ ତ ଡିସେମ୍ବର 25ରେ ଦେବାର ଥିଲା। ଦେଖନ୍ତୁ, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନରେ ପେଣ୍ଡିଂ ଥିଲା, କେବଳ ସେଇ ମହିଳାମାନଙ୍କୁ ହିଁ ଚତୁର୍ଥ ପର୍ଯ୍ୟାୟ ପଇସା ମିଳିବ, କାହିଁକିନା ଯାହାର ସବୁ କ୍ଲିଅର୍ ଥିଲା, ସେମାନେ ପ୍ରାୟତଃ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ପଇସା ପାଇସାରିଛନ୍ତି। ଆଉ ଯେଉଁ 20 ଲକ୍ଷ ମହିଳା ଅଛନ୍ତି, ଯାହାର ଫିଲ୍ଡ ଭେରିଫିକେସନ୍ ଥିଲା ବା ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କର କ'ଣ କି ତାଙ୍କର ଫିଲ୍ଡ ଭେରିଫିକେସନ୍ ଯେଉଁ ଥିଲା, ସେଇଟା ଆମର ଅଙ୍ଗନବାଡ଼ି କର୍ମୀ ଆଉ DW officer, ପଞ୍ଚାୟତରେ ସରପଞ୍ଚ, ଏମାନେ ଆସି ସବୁ ତାଙ୍କର ଚେକ୍ କରିବେ। ତାଙ୍କର ଜମି ପଟ୍ଟା ଯେଉଁ 10 ଏକର ବା 5 ଏକର ଜଳସେଚିତ ଜମି ଅଛି ନା ନାହିଁ, ଏଗୁଡ଼ା ଚେକ୍ କରିବେ। ତାଙ୍କର କିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ନା ନାହିଁ, କିଏ ଗଭର୍ଣ୍ଣମେଣ୍ଟରୁ 3000 ଟଙ୍କାରୁ ଅଧିକ ପାଉଛି ନା ନାହିଁ, ଏହା ଚେକ୍ କରିବେ। ଯଦି ଆପଣ ଯୋଗ୍ୟ ହୋଇଥିବେ, ତେବେ ଆପଣଙ୍କୁ ଚତୁର୍ଥ କିସ୍ତି ପଇସା ମିଳିବ। ଏବଂ କେବେ ମିଳିବ କହିଦେଉଛି, ଆପଣ ଜାନୁଆରୀ 1 ତାରିଖରେ ହିଁ ମିଳିବ, ମନେ ରଖନ୍ତୁ। ତେଣୁ ଆପଣମାନଙ୍କର ଯଦି eKYC pending ଥାଏ, ତେବେ ବି ମିଳିବ ନାହିଁ। ଆପଣ eKYC କରିନିଅନ୍ତୁ। ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଦେଇନାହାନ୍ତି, OTP ମାଧ୍ୟମରେ KYC କରିଥିଲେ, ତେବେ ଆପଣଙ୍କୁ ମିଳିବ ନାହିଁ। ପୁଣି ଆପଣଙ୍କୁ ମିଳୁଛି, ଅପସନ୍ ଦିଆଯାଇଛି କି ଆପଣ ଯାଇ ପୁଣି eKYC କରିପାରିବେ CSC centre ବା ମୋ ସେବା କେନ୍ଦ୍ରରେ, ଯାହାକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେଣୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ କି ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି, ସେମାନେ କ୍ଲିଅର୍ ପାଇଁ ତ ସରପଞ୍ଚ, DW officer ଆଉ ଅଙ୍ଗନବାଡ଼ି କର୍ମୀ ଯାଇଥିଲେ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ପାଇଁ, ଯେଉଁ ଫିଲ୍ଡ ଭେରିଫିକେସନ୍ କ୍ଲିଅର୍ କରିବା ପାଇଁ, ଯାଞ୍ଚ କରିବା ପାଇଁ ଯାଇଥିଲେ। ତ ଉପମୁଖ୍ୟମନ୍ତ୍ରୀ କହିଲେ କି ଆମକୁ ଆଉ 6 ଦିନ ସମୟ ଦିଅ, ଆମେ ଡିସେମ୍ବର 1 ତାରିଖ, 31 ତାରିଖ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଶେଷ କରି ଜାନୁଆରୀ 1ରେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଛାଡ଼ିବୁ ଏବଂ ଯାହାକି ନୂଆବର୍ଷରେ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଆସିବ। ଏହା ପ୍ରଭାତୀ ପରିଡ଼ା କହିଛନ୍ତି। ତ ଆପଣ ଏଇଟା ହେଉଛି ଲାଷ୍ଟ କିସ୍ତି, ଲାଷ୍ଟ ପର୍ଯ୍ୟାୟ ପ୍ରଥମ କିସ୍ତିର। ଯଦି ଆପଣ ପ୍ରଥମ କିସ୍ତିରେ ପଇସା ନ ପାଆନ୍ତି, ତେବେ ଆପଣ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚରେ ଜମା ପଇସା ପାଇବେ ନାହିଁ। ତ ଏହା ଥିଲା ଭିଡ଼ିଓଟିର ସମ୍ପୂର୍ଣ୍ଣ।